ସାର୍, ଆପଣଙ୍କ ପରିଚୟଟା ଦେବେ? ସୁଭାଷ ଚନ୍ଦ୍ର ବାରିକ। ଆଜ୍ଞା, ସୁଭାଷ ଚନ୍ଦ୍ର ବାରିକ କ'ଣ ଅଛନ୍ତି ରଣପୁର ମହାବିଦ୍ୟାଳୟରେ? Principal in charge. Principal in charge ଅଛନ୍ତି। ଗୋଟେ ଅଭିଯୋଗ ହେଉଛି, ଜଣେ ଛାତ୍ରୀ ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଛାତ୍ର ଆଣିଛନ୍ତି? ନା। ଆଉ କିଏ ଆଣିଛନ୍ତି? ଜଣେ ଏମ୍ପ୍ଲୟି। ଏମ୍ପ୍ଲୟି ଆଣିଛନ୍ତି। କ'ଣ ଅଭିଯୋଗ ଆଣିଛନ୍ତି? ଆଉ ସେ ସେକ୍ସ ହାରାସମେଣ୍ଟ କରୁଛନ୍ତି, ସେ କହୁଛନ୍ତି। ଦେଇଛନ୍ତି ମୋତେ ରିପୋର୍ଟ, ଦେଇଛନ୍ତି ଆପ୍ଲିକେସନଟାକୁ। ମୁଁ ସେ ଆପ୍ଲିକେସନଟାକୁ ଆଣ୍ଟି ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ ଅଛି, ତା ପାଖକୁ ଫରୱାର୍ଡ଼ କରିଦେଇଛି। ତାର ସେ ଇନକ୍ୱାରି କରି ରିପୋର୍ଟ ଦେବେ। ଶନିବାର ଦିନ କେତେଟା ବେଳେ ସେ ଦେଲେ ସେକ୍ସୁଆଲ ହାରାସମେଣ୍ଟ ଉପରେ? ସେଇଟା 4ଟା ପରେ। ସେ କର୍ମଚାରୀ ଅଭିଯୁକ୍ତା କିଏ ସେ? ସେ ଆପଣଙ୍କର ସେ ତ ତା ନାଁ କହିପାରିବି ତ, ସେ ତ ଆମର ସେ ସେ ଏକ୍ଜାମ ସେକ୍ସନ କିଲିଂ ଆସିଟା। ତା ନାଁ କ'ଣ କି? ରଞ୍ଜିତା ପଟ୍ଟନାୟକ। ଆଜ୍ଞା? ରଞ୍ଜିତା ପଟ୍ଟନାୟକ। ରଞ୍ଜିତା ପଟ୍ଟନାୟକ। ସେ କ'ଣ ଅଭିଯୋଗ ଆଣିଛନ୍ତି? ତାଙ୍କୁ ସେ ଜଣେ କି ଜଣେ ସାର୍ ଟିଚର ଯିଏ କରିଛନ୍ତି, ତାଙ୍କ ନାଁ କହିବି ତ ପରେ କହିବି ତ। ସେ ତ କହିଲା ଜଣେ ସାର୍ ଏମିତି ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି କହୁଛନ୍ତି, ତାଙ୍କର ଇଏ ତାଙ୍କ ବାଧିଲା କଥା କହୁଛନ୍ତି, ତାଙ୍କର ଇଏ କରୁଛନ୍ତି। ସେ ମୋତେ କହିଲେ, ଦେଲା। ଆପ୍ଲିକେସନ୍ ପାଇଲା ପରେ ତାକୁ ରଖିଲି, ରଖିକି ଗୋଟେ ଆଣ୍ଟି ହାରାସମେଣ୍ଟ ସେଲ୍ ଅଛି, ତା ପାଖକୁ ଫରୱାର୍ଡ଼ କରିଦେଇଛି। ସେ ମୋତେ ରିପୋର୍ଟ ଦେବେ। ଆଣ୍ଟି ହାରାସମେଣ୍ଟ ସେଲ୍କୁ ଆପଣ କେଉଁ ଦିନ ଫରୱାର୍ଡ଼ କଲେ? ଆଜି ଫରୱାର୍ଡ଼ କରିବି। ଶନିବାର, ଶନିବାର ଦେଲେ ସେ। ଆପଣ କରିନାହାନ୍ତି? ଆଜି ଫରୱାର୍ଡ଼ କରିବି। ଶନିବାର ଦେଲେ ସେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା ଦିନ, ମୁଁ ବ୍ୟସ୍ତ ରହିଲି। ରବିବାର ଗଲା, ଛୁଟି ହେଇଗଲା। ଆଜି ଦେବି। ସାର୍, ଏଇଭଳି ଏଇଟା ସେଇ ଅଧ୍ୟାପକଙ୍କ ନାଁରେ ଏଇ ପ୍ରଥମ ଅଭିଯୋଗ ନା ଆଗରୁ ଅଭିଯୋଗ ଥିଲା? ପ୍ରଥମ ଅଭିଯୋଗ। ଆଉ ସେ ରିପୋର୍ଟ ପାଇଲା ପରେ ଆପଣ କ'ଣ ତାପରେ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି? ମୁଁ ଯାହା ରିପୋର୍ଟ ଦେଖି ଫାଇନ୍ କରିବି, ଯାହା ମୋତେ ମାନେ ଅପଲୋଡ଼ ହେବ, ସେଇ ଅନୁସାରେ ଷ୍ଟେପ୍ ନେବି। ଧନ୍ୟବାଦ।